ଆସନ୍ତୁ ମୋ ନ୍ୟୁ ବ୍ଲଗ୍କୁ, ହିରଣ୍ମୟୀ ଲାଇଫଷ୍ଟାଇଲରେ। ତ ଆସନ୍ତୁ, ଆଜି ଦେଖିବା ଆମ ଘରେ ଆଜି କ'ଣ ଚାଲିଛି ଏବଂ ମୋ ଭାଇ ବି ଏଠି ଆପଣମାନଙ୍କୁ ହାଇ କରୁଛି। ତ ଚାଲନ୍ତୁ ଦେଖିବା ଆପଣମାନଙ୍କ ଆମମାନଙ୍କ ଘରେ ଏବଂ ଆପଣମାନଙ୍କ ଘରେ କ'ଣ ହେଉଛି। ମୁଁ ଆଶା କରୁଛି କି ଆପଣମାନଙ୍କ ଘରେ ବି ଏହା ହିଁ ଚାଲିଥିବ। ତ ଦେଖନ୍ତୁ, କାଲି ରାତିରେ ବହୁତ ସବୁ ଆମ୍ବ ଖସି ପଡ଼ିଥିଲା, କାରଣ ବର୍ଷା ହେଇଥିଲା ବହୁତ ଜୋରସେ ଏବଂ ଏଇ ଆମ୍ବ ଗୁଡ଼ାକ ଖସି ପଡ଼ିଥିଲା ଏବଂ ମାମା ସବୁ ଆମ୍ବ କାଟି ସାରିଲେଣି। ଏବେ ତାର ଚୁପା ଛଡ଼ଉଛନ୍ତି ମାମା। ତ ଏଠି ଦେଖନ୍ତୁ ଆମର, ଚାଲନ୍ତୁ ଦେଖିବେ, ଏଇଠି ଆମର ଆହୁରି ଆମ୍ବ ପୂର୍ବରୁ ଖସିଥିଲା ଯେତିକି ଆମ୍ବ, ସେଥିରେ ମାମା ଏଠି ମାନେ ଶୁଖେଇ ଦେଇକି ବନେଇ ଦେଇଛନ୍ତି। ମାନେ ଶୁଖା ହେଇନି, ବନେଇ ଦେଇଛନ୍ତି, ଖାଲି ଚୁପା ଛଡ଼େଇ ଦେଇଛନ୍ତି। ତ ଏଠି ଆମର ଏତିକି ଆମ୍ବ ହିଁ ହେଇଛି। ତ ଏତିକି ଆମ୍ବ ହେଇସାରିଲେ ଆମେ ଭାଇ ଭଉଣୀ ମିଶିକି କୁଇଲି ଛଡ଼େଇବୁ। ତ ଚାଲନ୍ତୁ ଏବେ ଉପରକୁ ଯିବା ଏବଂ ଦେଖିବା କ'ଣ ମାନେ କେତେ କେତେ ଆମ୍ବ ସବୁ ଶୁଖିଛି। ତ ଚାଲନ୍ତୁ ଯିବା ଉପରକୁ। ସାଙ୍ଗମାନେ, ମୋ ଭାଇ ବି ଆସିଛି ମୋ ସାଙ୍ଗରେ ଉପରକୁ। ଚାଲନ୍ତୁ ଉପରକୁ ଯିବା ସିଡ଼ି ଚଢ଼ିକି, ଚାଲନ୍ତୁ। ଆରେ ବାଃ, ଏଠି ଉପରେ ଏତେ ଖରା ହେଉଛି, ମୁଁ ଜାଣିନଥିଲି। ତ ଏଠି ବହୁତ ଜ୍ୟାଦା ଖରା ହେଉଛି ଏବଂ ଏଇଠି ଦେଖନ୍ତୁ, ଏଇଠି ଆମର ଆମ୍ବ ଗୁଡ଼ାକ ଶୁଖି ଯାଇଛି। ଆଉ ଟିକେ ଖାଲି ଶୁଖିଗଲେ ଆମ୍ବୁଲ ହେଇଯିବ। ଏଠି ଆମର ଏ ଦେଖିପାରୁଥିବେ, ଦେଖନ୍ତୁ କେତେ ସାରା ଆମ୍ବ ଏଠି ମାମା ଶୁଖେଇ ଦେଇଛନ୍ତି ଏବଂ ଏଠି ମଧ୍ୟ ଆମର ଆମ୍ବ ଶୁଖିଛି, କିନ୍ତୁ ଏଇଟା ଶୁଖି ନାହିଁ। ଆହୁରି 2-4 ଦିନ ଲାଗିବ ଏକୁ ଶୁଖିବା ପାଇଁ। ତ ଏଇଗୁଡ଼ା ଶୁଖି ସାରିଲା ପରେ ମାମା ୟାର ବି ଆମ୍ବୁଲ ହେଇଯିବ। ଏବଂ ଏଇଠି ଦେଖନ୍ତୁ, ଏଇଠି ଆମର ଆଚାର ବି ହେଇଛି। ଏ ଦେଖନ୍ତୁ କେତେ ବଢ଼ିଆ ଆଚାର। ତ ଏଇଠି ଆମର ଯାଇଛି। ଏଇ ଏଇଟା ଶୁଖି ଯାଇଛି, ରଖିଦିଅ। ଏବଂ ଏଇଠି ଜେଲି ଆଚାର ଆମର ରହିଛି, ଯେଉଁଟାକି ମୋର ସବୁଠୁ ଫେଭରାଇଟ୍। ଏ ଦେଖିପାରୁଥିବେ ଆପଣ, ଏଇ ଜେଲି ଆଚାର ଦେଖନ୍ତୁ। ତ ଏଇ ଜେଲି ଆଚାର ଦୁଇ ଡବା ବନା ହେଇଛି, ଗୋଟେ ଛୋଟ ଡବାରେ ଆଉ ଗୋଟେ ବଡ଼ ଡବାରେ। ତ ଏତିକି ସାରା ଆମର ଆମ୍ବ ଶୁଖା ହେଇଥିଲା ଏବଂ ଆସନ୍ତୁ ଦେଖିବା ଆମର କେତେ ସାରା ଆହୁରି ଆମ୍ବ ଗଛରେ ହେଇଛି। ଏଇଠି ଗୋଟେ ଆମ୍ବ ଗଛ ହେଇଥିଲା, ଯେଉଁଟାକି ବହୁତ ବଡ଼ ହେଇଯାଇଛି ଏବଂ ଏଥିରେ ଦେଖନ୍ତୁ କେତେ ସାରା ଆମ୍ବ ଆମ୍ବ। ହେଇଛି। आम ଏଇଠି है। ଦେଖନ୍ତୁ। आम आम। ଏଇ तुमको ଏବଂ चाहिए ଏଇଠି ବି क्या? ହେଇଛି ଆମ୍ବ, ଏଇଠି ବି ହେଇଛି। ତମକୁ ତ ମୋ ଭାଇ ପଚାରୁଛି, ଆପଣମାନଙ୍କୁ ବି ଆମ୍ବ ଦରକାର ତ ଆସିଯାଆନ୍ତୁ। ଆପଣମାନଙ୍କ ଘରେ ବି ବୋଧେ ଆମ୍ବ ଗଛ ଥିବ। ଏବଂ ଦେଖନ୍ତୁ, ଏଇ କେତେ ସାରା ଆମ୍ବ ହେଇଛି। ଯଦି ଆମ୍ବ ଖାଇବାକୁ ଅଛି ତ ଜଲ୍ଦି ଜଲ୍ଦି ଆସନ୍ତୁ ଆମ ଘରକୁ। ଏବଂ ଏଇ ଦେଖନ୍ତୁ, ଏଇଠି ଉପରେ ବି ଗୋଟେ ଆମ୍ବ ହେଇଛି। ତ ଚାଲନ୍ତୁ ଏବେ ଆମେ ତଳକୁ ଯିବା। ଦେଖନ୍ତୁ ଉପରର ଭ୍ୟୁ। ଆମର ହେପଟେ ଗୋଟେ ବହୁତ ବଡ଼ ମାନେ ଜଙ୍ଗଲ ଟାଇପ୍ର ବାଡ଼ି ଅଛି, ସେଇଠି ବହୁତ ସାରା ଆମ୍ବ ଗଛ ହେଇଛି। ତ ଚାଲନ୍ତୁ ଏବେ ଆମେ ତଳକୁ ଯିବା। ଚାଲନ୍ତୁ, ଧୀରେ ଧୀରେ ଆମେ ତଳକୁ ଯିବା। ତ ଆମେ ଏବେ ତଳକୁ ଆସିସାରିଛେ। ତ ଚାଲନ୍ତୁ ଏବେ ଆମ କାର୍ଯ୍ୟକ୍ରମରେ ଲାଗିଯିବା। ତ ଏଠି ମାମା ସବୁ ଆମ୍ବ ଗୁଡ଼ିକ କାଟି ଦେଇଛନ୍ତି ଏବଂ ମାମା ଚୁପା ଛଡ଼ଉଛନ୍ତି। ଏବେ ମୋର ଆଉ ମୋ ଭାଇର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଆମେ ୟାର ସବୁ କୁଇଲି କାଢ଼ିବୁ ଏବଂ ୟା କୁଇଲି କାଢ଼ି ସାରିଲା ପରେ ମାମା ୟା ଚୁପା ବି ଛଡ଼େଇ ଦେବେ। ତାପରେ ମାମା ୟାକୁ ଲୁଣ ଲୁଣ ପାଣି ଦେଇ ଦେଇକି ଶୁଖେଇ ଦେବେ। ତାପରେ ଆମର ହେଇଯିବ ଇଏ ଆମ୍ବୁଲ ରେଡ଼ି। ସାଙ୍ଗମାନେ, ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଆମେ ଏଠି କୁଇଲି ଛଡ଼େଇବା। ଏଠି କୁଇଲି ଛଡ଼ଉଛୁ, ମୁଁ ଦେଖିଲି କି ଏଠି ବହୁତ ସାରା ପାଚିଲା ଆମ୍ବ ଆମର ଏଠି ମାମା ଧୋଇ ଦେଇକି ରଖୁଛନ୍ତି। ଚାଲନ୍ତୁ, ଏମାନଙ୍କ ଭିତରୁ ଗୋଟେ ଖାଇଦେବା। ମୋର ବହୁତ ଲାଳ ବୋହିଲାଣି। ଦେଖିବା, ଏଇଟା ଧୁଆ ହେଇଛି ଅଲରେଡ଼ି। ବହୁତ ହି ମିଠା ଆମ୍ବ। ବହୁତ ଖାଇବ। କେମିତି ଲାଗିଲା? ବଢିଆ। ତ ଏଠି ମୁଁ ଆମ୍ବ ଖାଉ ଖାଉ କୁଇଲି ବି ଛଡ଼େଇ ଦେବି ତା ଭିତରେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକି ସାରା କୁଇଲି ଅଲରେଡ଼ି ଛଡ଼େଇ ସାରିଲିଣି। ଏଇସବୁ ଏତିକି ସାରା ମୁଁ କୁଇଲି ଛଡ଼େଇ ସାରିଛି।